ଭେଣ୍ଡି କି ନେଇକି ଆପଣମାନେ ବିଭିନ୍ନ ପ୍ରକାରର ଆଇଟମ୍ ଖାଇଥିବେ। ଥରେ ଏଭଳି ଭାବରେ ମସଲା ଦିଆ ଭେଣ୍ଡି ଭଜା ବନାନ୍ତୁ। ପଖାଳ ସହିତ ତ ଭଲ ଲାଗିବ, ଗରମ ଭାତରେ ବି ବହୁତ ବଢ଼ିଆ ଲାଗିବ, ରୁଟି ପରଠାରେ ବି ଖାଇବା ପାଇଁ ଭଲ ଲାଗିବ। ପ୍ରଥମେ ଆପଣମାନେ ଯେତେବେଳେ ଭେଣ୍ଡି ଆଣିବେ, କଷି କଷି ଭେଣ୍ଡି ନେବେ ଭଜା ବନେଇବା ପାଇଁ। ପରିଷ୍କାର କରି ପ୍ରଥମେ ଧୋଇ ନେବେ। ଧୋଇକି ଆପଣମାନେ ଛୁରୀ ସାହାଯ୍ୟରେ ମଝିରୁ ଏଭଳି ଭାବରେ ଚିରା ଲଗାଇକି ଭିତରଟି ଚେକ୍ କରିନେବେ, କାରଣ ଭେଣ୍ଡି ଭିତରରେ ପୋକ ଥାଏ, ସେଥିପାଇଁ ଆପଣମାନେ ଭଲକି ଚେକ୍ କରିନେବେ। ଚେକ୍ କରିକି ଆପଣମାନେ ଦୁଇ ଖଣ୍ଡରୁ ତିନି ଖଣ୍ଡ ପିସ୍ କରିନେବେ, ବଡ଼ ବଡ଼ ସାଇଜ୍ ରଖିବେ। ଏଇଭଳି ଭାବରେ ଦୁଇଟି ଛୋଟ ଛୋଟ ପିଆଜକୁ ଏଇଭଳି ଭାବରେ ବଡ଼ ବଡ଼ ସାଇଜ୍ କରିକି ମୁଁ କାଟିକି ନେଇଯାଇଛି। ଦୁଇଟା ଛୋଟ ଛୋଟ ଆଳୁକୁ ମଧ୍ୟ ଚୋପା ଛଡ଼େଇକି ଏଭଳି ଭାବରେ କାଟିକି ପରିଷ୍କାର କରି ଧୋଇକି ନେଇଯାଇଛି। ଗୋଟେ ମିଡିୟମ୍ ସାଇଜ୍ର ଟମାଟରକୁ ଛୋଟ ଛୋଟ ଭାବରେ କାଟିକି ନେଇଯିବା। ଦେଖନ୍ତୁ ଏ ରେସିପି ଯଦି ଆପଣମାନଙ୍କୁ ଭଲ ଲାଗେ, ଲାଇକ୍ ସେୟାର ନିଶ୍ଚିତ କରିନେବେ। ଚ୍ୟାନେଲରେ ପ୍ରଥମ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଭିଡ଼ିଓକୁ ଯଦି ଫେସବୁକ୍ ପେଜ୍ ଦେଖୁଛନ୍ତି, ପେଜ୍କୁ ଫଲୋ କରିନେବେ ଆଉ ଲାଇକ୍ ମଧ୍ୟ କରିନେବେ। ଏବେ ଚାଲନ୍ତୁ ମସଲା ଦିଏ ଭେଣ୍ଡି ଭଜା ବନେଇବା ପାଇଁ। ସବୁଗୁଡ଼ିକ ତ ମୁଁ ଏଠାରେ କାଟିକି ନେଇଯାଇଛି। ଭେଣ୍ଡି, ଆଳୁ, ଟମାଟର, ପିଆଜ, ପିଆଜକୁ ଏଭଳି ଭାବରେ ବଡ଼ ବଡ଼ ପିସ୍ କରିକି କାଟିନେବେ। କଞ୍ଚା ଲଙ୍କା ସ୍ୱାଦ ଅନୁଯାୟୀ ଦେଇଦେବା। ବ୍ଲେଣ୍ଡିଂ ଜାର୍ ଦେହରେ ଫାଳେ ପିଆଜ, 5-6 ରସୁଣ କୁଳା, ସ୍ୱାଦ ଅନୁଯାୟୀ କଞ୍ଚା ଲଙ୍କା ଦେଇକି ଦରଦରା କରିକି ଗ୍ରାଇଣ୍ଡିଂ କରି ଆଣିବେ। ପେଷ୍ଟ କରିବେନି, ଦରଦରା କରିକି ଦେବେ। କଡ଼େଇଟିକୁ ଗରମ କରି ସୋରିଷ ତେଲ 1 ଚାମଚ ଦେଇଦେବା। ସୋରିଷ ତେଲ ଗରମ ହେଇଗଲେ ପ୍ରଥମେ ଆପଣମାନେ କାଟିକି ରଖିଥିବା ଆଳୁକୁ ଦେଇକି ତେଲରେ ଟିକେ ଭାଜି ନେବେ। ଆଳୁକୁ ଲାଲ ଲାଲ କରିକି ପ୍ରଥମେ ଆପଣମାନେ ଭାଜି ନେବେ। ଆଳୁରେ ଅଳ୍ପ ଟିକେ ହଳଦୀ ଗୁଣ୍ଡ, ଅଳ୍ପ ଟିକେ ଲୁଣ ମଧ୍ୟ ଦେଇଦେବା। ଲୁଣ ହଳଦୀ ଦେଇକି ଆପଣମାନେ ଏହାକୁ ଲାଲ ଲାଲ କରିକି ଭଲ ଭାବରେ ଟିକେ ଆଳୁକୁ ଭାଜି ନେବେ। ଭାଜିକି ଯଦି ଆପଣମାନେ ମସଲା ଦିଆ ଭେଣ୍ଡି ଭଜାଟି ବନାନ୍ତି, ଖାଇବା ପାଇଁ ବହୁତ ବଢ଼ିଆ ଲାଗିବ। ଭାଜି ହେଇଗଲା ପରେ ମୁଁ ଏଠାରେ କାଢ଼ିକି ପ୍ଲେଟ୍ ଦେହରେ ରଖିନେଇଛି। କଡ଼େଇରେ ତ ଅଳ୍ପ ତେଲ ଅଛି। ଏବେ ଆମେ ବଡ଼ ବଡ଼ ସାଇଜ୍ କରିକି ପିଆଜ କାଟିକି ରଖିଥିଲେ, ତାକୁ ମଧ୍ୟ ସେଇ ତେଲରେ ଟିକେ ଭାଜି ନେବା। ଫ୍ଲେମ୍କୁ ହାଇ କରି ଆପଣମାନେ 1 ମିନିଟ୍ ପାଇଁ ପିଆଜକୁ ଏପଟ ସେପଟ କରି ଭାଜି ନେବେ। ହାଇ ଫ୍ଲେମ୍ରେ ପିଆଜ ଭାଜି ହେଇଗଲାଣି, ଏହାକୁ ଏବେ ଆମେ କାଢ଼ିକି ପ୍ଲେଟ୍ ରଖିନେବା। ଆଉ 1 ଚାମଚ ତେଲ ଦେଇଦେବା। ତେଲ ଗରମ ହେଇଗଲେ କାଟିକି ରଖିଥିବା ଭେଣ୍ଡିକି ମଧ୍ୟ ତେଲରେ ଟିକେ ଭାଜି ନେବେ। ଭେଣ୍ଡିରେ ଯେହେତୁ ଲାଳ ଅଂଶ ଅଛି, ଆପଣମାନେ ଏଭଳି ଭାବରେ ଯଦି ଭାଜିକି ମସଲା ଦିଆ ଭେଣ୍ଡି ଭଜାଟି ବନେଇବେ ବହୁତ ବଢ଼ିଆ ଲାଗିବ। ଅଳ୍ପ ଟିକେ ଲୁଣ ଆଉ ହଳଦୀ ଗୁଣ୍ଡ ଦେଇକି ଭେଣ୍ଡିକି ମଧ୍ୟ ଭାଜି ନେବା। ଗ୍ୟାସ୍ର ଫ୍ଲେମ୍କୁ ମିଡିୟମ୍ କରିକି 2 ମିନିଟ୍ ପାଇଁ ଏହାକୁ ଏପଟ ସେପଟ କରିକି ଆପଣମାନେ ଭାଜି ନେବେ। ରୁଟି ନିଶ୍ଚିତ ଭାବରେ ଆପଣମାନେ ବନେଇବେ, ସବୁ ଆଇଟମ୍ରେ ଖାଇବେ। ଭାତ ସହିତ ଖାଆନ୍ତୁ, ରୁଟି, ପରଟା ସବୁ ଆଇଟମ୍ରେ ଖାଇପାରିବେ। ପଖାଳ ସହିତ ତ ବହୁତ ବଢ଼ିଆ ଲାଗିବ। ଭେଣ୍ଡି ଆମର ବଢ଼ିଆ ଭାବରେ ଭାଜି ହେଇଗଲାଣି, ଏହାକୁ କାଢ଼ିକି ପ୍ଲେଟ୍ ଧିଅରେ ରଖିନେବା। ଭେଣ୍ଡି, ଆଳୁ, ପିଆଜ ଆମେ ଭାଜିକି ନେଇଯାଇଛନ୍ତି। କଡ଼େଇ ଆମର ଗରମ ଅଛି। ଆଉ 1.5 ଚାମଚ ପାଖାପାଖି ସୋରିଷ ତେଲ ଦେଇଦେବା। ତେଲ ଗରମ ହେଇଗଲେ ଗୋଟା ଜିରା 1/2 ଚାମଚ ଦେଇଦେବା। ଦରଦରା କରିକି ପିଆଜ, ରସୁଣ, କଞ୍ଚା ଲଙ୍କା ରଖିଥିଲେ ତାକୁ ମଧ୍ୟ ଦେଇଦେବା। ମୁଁ ଏଇଠି ଗ୍ରାଇଣ୍ଡର୍ରେ ଦରଦରା କରିକି ନେଇଯାଇଛି। ଆପଣମାନେ ଚାହିଁଲେ ଛେଚିକି ମଧ୍ୟ ବ୍ୟବହାର କରିପାରିବେ। ମସଲା ପାଣି ଟିକିଏ ଦେଇଦେବା। ଭଲ ଭାବରେ ଗୋଳେଇକି ସ୍ୱାଦ ଅନୁଯାୟୀ ଲୁଣ ଦେଇଦେବା। ଧନିଆ ଗୁଣ୍ଡ 1/2 ଚାମଚ ଦେଇଦେବେ। ଏହା ସହିତ କାଶ୍ମୀର ଲଙ୍କା ଗୁଣ୍ଡ ଅଳ୍ପ ଦେଇଛି, କଞ୍ଚା ଲଙ୍କା ଯେହେତୁ ଆମେ ବାଟିଛନ୍ତି। ହଳଦୀ ଗୁଣ୍ଡ ମଧ୍ୟ ଅଳ୍ପ ବ୍ୟବହାର କରିବା। ଲୁଣ ହଳଦୀ ଗୁଣ୍ଡ ଅଳ୍ପ ଦେବେ, କାରଣ ଭେଣ୍ଡି ଆଳୁରେ ଆମେ ଭାଜିଲା ବେଳେ ଲୁଣ ଆଉ ହଳଦୀ ବ୍ୟବହାର କରିଛନ୍ତି, ସେଥିପାଇଁ ଆପଣମାନେ ଅଳ୍ପ ବ୍ୟବହାର କରିବେ। ମସଲାକୁ ଟିକେ ଭଲକି କଷି ନେବା। କଷି ହେଇଗଲା ପରେ ଆପଣମାନେ କାଟିକି ରଖିଥିବା ଟମାଟରକୁ ଦେଇଦେବା। ଟମାଟରକୁ ମସଲା ସହିତ ଭଲ ଭାବରେ ଗୋଳେଇ ନେବେ। ଯଦି ଡ୍ରାଏ ହେଇଯାଉଥାଏ ଅଳ୍ପ ଟିକେ ପାଣି ଦେଇଦେବେ। ପାଣି ଦେଇକି ମସଲାକୁ ଭଲ ଭାବରେ କଷି ନେବେ। ଟମାଟର ସଫ୍ଟ ହେବା ପାଇଁ ଏହାକୁ ଆପଣମାନେ 1 ମିନିଟ୍ ପାଇଁ କଭର କରିକି ନେଇଯିବେ। ଗ୍ୟାସ୍ର ଫ୍ଲେମ୍କୁ ଲୋ ରଖିବେ। 1 ମିନିଟ୍ ପରେ ମୁଁ ଆପଣମାନଙ୍କୁ ଦେଖାଉଛି, ଦେଖିପାରୁଥିବେ ବଢ଼ିଆ ଭାବରେ ଟମାଟର ମସଲା ସହିତ ସିଝି ଯାଇଛି। ଏବେ ଆମେ ଆଳୁକୁ ଦେଇଦେବା। ଆଳୁ ସିଝିବା ପାଇଁ ଟିକେ ଟାଇମ୍ ଲାଗିବ। ଏଇଠି ଦେଖନ୍ତୁ ଚଟପଟା ଲାଗିବା ପାଇଁ ମୁଁ ଆମଚୁର ପାଉଡର 1/2 ଚାମଚ ଦେଇଛି, ଆଉ ଗରମ ମସଲା ଗୁଣ୍ଡ ମଧ୍ୟ 1/2 ଚାମଚ ଦେଇଛି। ବହୁତ ବଢ଼ିଆ ଲାଗିବ। ଆମଚୁର ପାଉଡର ଦେବେ ଭଜାଟି ଖାଇବା ପାଇଁ, ଟିକେ ଖଟା ଲାଗିବ, ବହୁତ ବଢ଼ିଆ ଲାଗିବ, ପଖାଳ ସହିତ ଜମିଯିବ। ଭଲ ଭାବରେ ଆପଣମାନେ ଏହାକୁ ମସଲା ସହିତ ଗୋଳେଇ ନେବେ। 1/2 କପ୍ ପାଖାପାଖି ମୁଁ ପାଣି ଦେଇଛି। ପାଣି ଦେଇକି ଏହାକୁ ଭଲକି ଗୋଳେଇକି କଭର କରିକି
2 मिनिट पई हाकु छाड़ी नबा गैस रो फ्लेम को लो रखिबा आलू मसला सहित टिके सिझि जिवो 2 मिनिट हे गलाणी एबे चालंतु देखि नबा देखंतु मसला सहित आलू हमर बढ़िया भाबरे सिझि जाइछि टिके चेक कर नबा बिल्कुल हमर रेडी हे जाइछि एबे आमे भाजी के रखितिबा प्याज भेंडी की मध्य दे दबा आलू सिझि गला परे अपन माने प्याज भेंडी की देकि भल्लो भाबरे गोळेई नेबे ड्राई लगुची आउ टिके आमे इथरे पानी दे दबा पानी दे देले मसला सहित प्याज आ भेंडी भल्लो भाबरे सिझि जिवो बहुत बढ़िया लागिवो हाफ कप पानी देके गैस रो फ्लेम को लो करी गोटे मिनिट किंबा 2 मिनिट पई यहा को कवर करके रखि नेबे देखंतु 2 मिनिट परे म आपन मानन को देखौची मसला सहित प्याज आलू भेंडी बढ़िया भाबरे मिसी जाई जी गैस रो फ्लेम को हाई करी आउ गोटे मिनिट आपन माने एपट सपट करी पूरा ड्राई कर नेबे जति कि पानी अंश थिबो मरि जिवो कट्टा धनिया पत्र अल्प दे देबे धनिया पत्र देकि याकु भलो भाबरे गोळे नेबे ए आइटम टी निश्चित भाबरे आपन माने घरे ट्राई करिवे एबे आमे सर्व कर नबा गरमा गरम मसला दिया भेंडी भजा मो इठारे सर्व करने आइ छी आपन माने याकु पखाळ भात सहित खाइले तो बहुत बढ़िया लागिवो गरम भात रे खाइ परिबे रोटी परठा रे मध्ये खाइ परिबे किफरी लागिला आपन मानु के मसला दिया भेंडी भजा निश्चित भाबरे आपन माने कमेंट सेक्शन ने जणैबे भलो लागुतिले लाइक शेयर निश्चित करनेबे पेज देखतिले पेज को फॉलो करनेबे रहिली नमस्कार।